ରାଜସ୍ଥାନରେ ମୋଦିଙ୍କ ନିର୍ବାଚନୀ ରଣ, ଦୌସାରେ ମେଗା ରାଲି, ତୃତୀୟ କାର୍ଯ୍ୟକାଳରେ ବଦଳିବ ବାରମର, ରାଜସ୍ଥାନରେ ମୋଦି ଗ୍ୟାରେଣ୍ଟି, ଜାମ୍ମୁ କାଶ୍ମୀର ନିର୍ବାଚନୀ ଗସ୍ତ ପରେ ରାଜସ୍ଥାନକୁ ମୋଦିଙ୍କ ତୁଫାନୀ ଗସ୍ତ। ବର୍ମାରେ ଲୋକମାନେ ବର୍ଷ ବର୍ଷ ଧରି ଯେଉଁ ସମସ୍ୟା ଦେଇ ଗତି କରିଛନ୍ତି ସେ ସମସ୍ତଙ୍କୁ ବଦଳାଇବାର ଗ୍ୟାରେଣ୍ଟି ଦେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ବର୍ମାର ରୂପରେଖ ବଦଳାଇବା ବିଜେପି ସରକାରଙ୍କ ପ୍ରାଥମିକତା ବୋଲି ସମ୍ବୋଧନରେ କହିଛନ୍ତି ପ୍ରଧାନମନ୍ତ୍ରୀ। ଇସ୍ ଚୁନାଓ ମେ ଆପକା ଏକ ଏକ ଭୋଟ ବିକଶିତ ଭାରତ କି ନୀଭ ମଜବୁତ କରେଗା। ये चुनाव दल का नहीं, देश का चुनाव है। इसलिए आज पूरा देश कह रहा है, 4 जून, 4 जून 400 पार। सात दशंधि धरी कांग्रेस शासन भितरे मध्य राजस्थानवासी को जल कष्टर समस्या दूर हो पारि नथिला। ନିଜର ରାଜନୈତିକ ସ୍ୱାର୍ଥ ଛଡ଼ା ସେମାନେ ଆଉ କିଛି କରିନଥିଲେ ବୋଲି କହି ରାଜସ୍ଥାନରେ ପୂର୍ବରୁ ଶାସନ କ୍ଷମତାରେ ଥିବା କଂଗ୍ରେସ ସରକାରଙ୍କୁ ଟାର୍ଗେଟ କରିଛନ୍ତି ପ୍ରଧାନମନ୍ତ୍ରୀ। 2019ରେ ଜଳ ଜୀବନ ମିଶନ ଦ୍ୱାରା ବିଜେପି ସରକାର 50 ଲକ୍ଷରୁ ଅଧିକ ଘରକୁ ପାଣି ପହଞ୍ଚାଇଛନ୍ତି। ଜିସ୍ ରାଜସ୍ଥାନ କେ ଲୋକମାନେ ଦେଶ କୋ ଅପନେ ଲହୁ ସେ ସିଞ୍ଚା, उस राजस्थान को कांग्रेस पार्टी ने पानी के लिए प्यासा रखा, आपके बेटे मोदी को सेवा करने का मौका दिया। मैंने जल जीवन मिशन शुरू करके इस त्रासदी को खत्म करने का बीड़ा उठाया। ରାଜସ୍ଥାନବାସୀ 2024 ନିର୍ବାଚନରେ ବିଜେପିକୁ ବିଜୟ ଦେବାର ଶୁଭ ସଂକେତ ମିଳିସାରିଥିବାର କହିଛନ୍ତି ପ୍ରଧାନମନ୍ତ୍ରୀ। ବର୍ମରେ ନିର୍ବାଚନୀ ସମ୍ବୋଧନ ପରେ ଦୌସାରେ ମେଗା ରାଲି କରିଥିଲେ ମୋଦି। ପ୍ରଧାନମନ୍ତ୍ରୀ ମୋଦିଙ୍କ ସ୍ୱତନ୍ତ୍ର ସ୍ୱାଗତ ପାଇଁ ଦୌସାରେ 100ଟି ସ୍ୱାଗତ ଫାଟକ ନିର୍ମାଣ କରାଯାଇଛି। ଏହି ମେଗା ରାଲି ବିଜେପିର ଏବଂ ମୋଦିଙ୍କର ଦୃଢ଼ ସରକାର ଗଠନର ଶକ୍ତିକୁ ପ୍ରଦର୍ଶିତ କରିଛି। जदि आपणको आम वीडियो टी भल लगा तबे आम चैनल को लाइक, शेयर और सब्सक्राइब करने को जमा भी भूलु ना।